ତ ହଁ ସାଙ୍ଗମାନେ, ଆଜି ଆମେ ଟ୍ରାଏ କରିବାକୁ ଆସିଯାଇଥିଲୁ ଦହିବରା ଏଇ ମଉସାଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ଖାଲି କ୍ୱାଣ୍ଟିଟିଟା କେତିକି ମାତ୍ରାରେ ଏକାଥରକରେ ମଉସା ରେଡ଼ି କରୁଛନ୍ତି, କାହିଁକିନା ଏଠି କଲେଜ ପିଲାମାନେ ବି ଖାଉଛନ୍ତି। ତ ଆକୁ ଦେଖିବେ ଆପଣମାନେ, 8ରୁ 10 ପ୍ରକାର ଜିନିଷ ମଉସା ଦେବେ, ବାଦାମ, ଦହି, ବହୁତ କିଛି। ତାପରେ ଆମର ତରକାରୀ ଦୁଇ ପ୍ରକାର ଦେଉଛନ୍ତି, ଗୋଟେ ହେଲା କଷା ଆଉ ଗୋଟେ ହେଲା ଘୁଗୁନି। ଏମିତି ଦେଇ ସାରିଲା ପରେ ପୁରା ଲୋଡେଡ଼ କରିକି ମଉସା ଭଲସେ ଦେଉଛନ୍ତି, ଯାହାଫଳରେ କି ଭିଡ଼ଟା ଖାଲି ଆପଣମାନେ ଦେଖିପାରୁଥିବେ କେତିକି ଅଛି। ତ ଏ ନଙ୍ଘା ଭିଡ଼ ଭିତରେ ଆମେ ପହଞ୍ଚିଯାଇଥିଲୁ ଖାଇବାକୁ। ତ ମଉସା ଖାଲି ଗୋଟେ ପରେ ଗୋଟେ ଜିନିଷ ପକେଇ ଚାଲିଥିଲେ ଆଉ ମୁଁ ଦେଖି ଚାଲିଥିଲି। ଭାଇ, ପୁରା ଲୋଡେଡ଼ କରିଦେଲେ ମଉସା ଲାଷ୍ଟରେ। ଆଉ ମଉସାଙ୍କୁ ସ୍ପେସିଆଲ ଗୋଟେ ଗ୍ରୀନ୍ ଚଟଣି ପୁରା ଦେଇକି, ତାପରେ ସେଉ, ସେଉ ପରେ, ହଁ, ସେଉ ପରେ ମଉସା ଖୁଡ଼ମା ଦେଇଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ଖୁଡ଼ମା? ତ ଖୁଡ଼ମା ବି ଦେଇଥିଲେ ମଉସା। ତାପରେ ପ୍ରସ୍ତୁତ ହେଇଥିଲା ଆମର ପ୍ଲେଟ୍ଟା, ପୁରା ଲୋଡେଡ଼ ଥିଲା, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ଆଉ ଇଏ ରହିଲା ଲୋକେସନ୍। ଲୋକେସନ୍ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ବାଲେଶ୍ୱରରେ ଏଇଟା କେଉଁ ଜାଗା? ତ ଦହିବରା ଖିଆ ସରିଛି ମାନେ ଦହି ପାଣିଟା ତ ମଷ୍ଟ ପିଆ ହେବ।